ଦେଖନ୍ତୁ ଯଦି ଆମେ ଗାଧେଇକି ବଞ୍ଚିଗଲୁ ତାହେଲେ ଆଗ ଭିଡ଼ିଓ ଦେଖିବା। ଦେଖିବାକୁ ଆମେ ଆସି ପହଞ୍ଚିଯାଇଛୁ ସମସ୍ତେ ପଚାରି ବୁଝିଲୁ ଯେ ଏଠିକାର ଗୋଟେ କିମ୍ବଦନ୍ତୀ ଅଛି ଯେଉଁ ସତ୍ୟ ଘଟଣା ଉପରେ ମନ୍ଦିର ସ୍ଥାପିତ ହୋଇଛି। କ'ଣ ପାଇଁ ବାନ୍ଧିଛନ୍ତି। ଏଠି ଏକ ବିଶାଳ ମୂର୍ତ୍ତି ରହିଛି ଶିବଙ୍କର। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ସକାଳୁ ସକାଳୁ ଥଣ୍ଡା ତା ସହିତ କୁହୁଡ଼ି। ଆମର ତ କମେଡ଼ି ଭିଡ଼ିଓ ଟିକେ ପ୍ରୋବ୍ଲେମ୍ ପାଇଁ ସୁଟ୍ ହେଇପାରୁନି, ତ ଆମେ ଆଜି ଗୋଟେ ବ୍ଲଗ୍ ସୁଟ୍ କରୁଛୁ। ନୂଆ ବର୍ଷରେ ପ୍ରଥମ ବ୍ଲଗ୍ ଆରମ୍ଭ କରିବାକୁ ଯାଉଛୁ। ଆରଡ଼ି ବୁଲିବାକୁ ଯିବୁ ଆମେ ସାଙ୍ଗମାନଙ୍କ ସହିତ। ତ ଆଗକୁ ଆମ ସହିତ ରୁହନ୍ତୁ ଏବଂ ଦେଖନ୍ତୁ, ଏବଂ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭକାମନା। ହ୍ୟାପି ନ୍ୟୁ ଇୟର୍। ଜୟ ଜଗନ୍ନାଥ। ସକାଳୁ ସକାଳୁ ଏଇ ଯେଉଁ ଥଣ୍ଡା ପାଣି, ଦେଖନ୍ତୁ ଯଦି ଆମେ ଗାଧେଇକି ବଞ୍ଚିଗଲୁ ତାହେଲେ ଆଗକୁ ଭିଡ଼ିଓ ଦେଖିବେ ଆଉ। ସକାଳୁ ସକାଳୁ ଥଣ୍ଡା ପାଣିରେ ଗାଧେଇକି ଏବେ ପୁରା ରେଡ଼ି ଯିବା ପାଇଁ ବାହାରିଥିଲୁ, କିନ୍ତୁ ବାହାରେ କୁହୁଡ଼ି। ଦେଖିବା ଟିକେ କୁହୁଡ଼ି କମୁ। ତ ଏବେ କୁହୁଡ଼ି କମିଯାଇଛି। ଏବେ ପାଖାପାଖି 9:30 କୁହୁଡ଼ି କମିଯାଇଛି। ଆମେ ଆସିକି କୁହାଳିଆ ଯେଉଁ ତେଲ ଟାଙ୍କି ପରେ ଗୋଟେ ଚା ଦୋକାନ, ଏଠି ଆମେ ଚା ପିଇକି ଏଠି ଅପେକ୍ଷା କରିଛୁ। ଆଉ କିଛି ସାଙ୍ଗମାନେ ଆସିବେ, ତାପରେ ଆମେ ବାହାରିବୁ ଆରଡ଼ି ପାଇଁ। ତ ଆମ ସାଙ୍ଗମାନେ ତ ଆଗରେ ଯାଉଛନ୍ତି, ଆମେ ଏବେ ଚାଲିଲୁ ଆରଡ଼ି ପାଇଁ ବାହାରିଲୁ। ପାଖାପାଖି 2 ଘଣ୍ଟା ଆମକୁ ଏବେ ଟ୍ରାଭେଲ୍ କରିବାକୁ ପଡ଼ିବ। A few moments later. ଦେଖିପାରୁଥିବେ ପ୍ରାୟ ଘଣ୍ଟେ ବିତିଗଲାଣି, ତଥାପି ଆମେ ଚାଲୁଛୁ। ଦେଖିବା କେତେ ସମୟ ଲାଗୁଛି ଯାଇକି ପହଞ୍ଚିଲା ବେଳକୁ। 1 hour later. ପ୍ରାୟ 1.5 ଘଣ୍ଟା ପରେ ଇଏ ହେଉଛି ଚାନ୍ଦବାଲି ବ୍ଲକ୍। ୟା ପରେ ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ ଆରଡ଼ିରେ। ତ ଆପଣମାନେ ବ୍ଲଗ୍ରେ ଜାରି ରହିଥାନ୍ତୁ। ଆଗକୁ ମନ୍ଦିରର ପୁରା ବ୍ଲଗ୍ ଆମେ ଜଣେଇବୁ କ'ଣ କ'ଣ ଦେଖିଲୁ ଏବଂ କ'ଣ କ'ଣ ହେଉଛି। 2 seconds later. ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆରଡ଼ିରେ। ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼, ଇଂରାଜୀ ନବବର୍ଷ, ତେଣୁ ବହୁତ ଭିଡ଼ ଦେଖିବାକୁ ମିଳୁଛି। ସାଇଡ଼୍ରେ ଆମେ ଏବେ ଗାଡ଼ି ରଖିବା ଷ୍ଟାଣ୍ଡରେ, ତାପରେ ଭିତରକୁ ଯିବା ଏବଂ ଦର୍ଶନ କରିବା। ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ। ସମସ୍ତେ ଭକ୍ତମାନେ ଲାଇନ୍ରେ ଅଛନ୍ତି। ଆମେ ଏବେ ଲାଇନ୍ରେ ରହିବୁ, ତାପରେ ଠାକୁରଙ୍କୁ ଦର୍ଶନ କରିବୁ। ଠାକୁରଙ୍କୁ ତ ଆମେ ଦର୍ଶନ କରି ପଳେଇ ଆସିଲୁ। ଏବେ ଏଇଠି ଗୋଟେ ସୁନ୍ଦର ପୋଖରୀଟିଏ ଅଛି, ଦେଖିପାରୁଥିବେ। ଏବେ ଆମେ ଯିବୁ, ଦୀପ ଟିକେ ଜାଳିବୁ ଏବଂ ମୁଣ୍ଡରେ ତିଲକ ଲଗାଇ ଆସିବୁ। ଦେଖିପାରୁଥିବେ ଆମେ ଏଠି ଆସି ପହଞ୍ଚି ଯାଇଛୁ। ବିଭିନ୍ନ ପ୍ରକାର ଦୀପ ଏଠି ମିଳୁଛି, ସବୁ ଦାମରେ 10 ଟଙ୍କା, 20 ଟଙ୍କା, 30 ଟଙ୍କା, 50 ଟଙ୍କା, ବଡ଼ ବଡ଼ ଦୀପ ବି ଅଛି। ତ ଏଠାରେ ଆମେ ତିଲକ ଲଗାଇ ବାହାରିବୁ ଭୋଗ କିଣିବା ପାଇଁ। ତ ଏବେ ଦେଖିପାରୁଥିବେ ଆମେ ତିଲକ ଲଗାଇ ଦେଇଛୁ। ସାଙ୍ଗମାନେ ବହୁତ ଖୁସି, ଭୋଗ କିଣିକି ଆଣିଲୁ। ଦେଖନ୍ତୁ, ଦେଖିପାରୁଥିବେ ଭକ୍ତମାନଙ୍କର ସମାଗମ। ଏବଂ ଏଠୁ ଆମେ ଜାଣିବାକୁ ପାଇଲୁ ଯେ ଏହି ମନ୍ଦିରରେ ବିଷୟରେ କିଛି ସତ୍ୟ ଘଟଣା ବା କିମ୍ବଦନ୍ତୀ ରହିଛି। ସେ ବିଷୟରେ ଆଗକୁ ଆମେ ଜାଣିବୁ। ଓମ୍ ନମଃ ଶିବାୟ। ଦେଖିପାରୁଥିବେ ଆମେ ଏଠି ଆରଡ଼ି ମନ୍ଦିର ପାଖରେ ଉପସ୍ଥିତ ଅଛୁ। ଆମେ ତ ଠାକୁର ଦର୍ଶନ କଲୁ, ତାପରେ ଏଠି ଗ୍ରାମବାସୀ ମାନଙ୍କୁ ସବୁ ପଚାରି ବୁଝିଲୁ ଯେ ଏଠିକାର ଗୋଟେ କିମ୍ବଦନ୍ତୀ ଅଛି ଯେଉଁ ସତ୍ୟ ଘଟଣା ଉପରେ ମନ୍ଦିର ସ୍ଥାପିତ ହୋଇଛି। ଏଠାରେ ଆଗରୁ ଯେତେବେଳେ ମନ୍ଦିର ନଥିଲା, ଏଠି ଗୋଟେ ଜମି ଥିଲା, ମାନେ ଗୋଟେ ଧାନର ବିଲ ଥିଲା, ଯାହାକି ଜମିଦାରଙ୍କ ଅଣ୍ଡରରେ ଥିଲା। ତାକୁ ଜଣେ ଅନନ୍ତ ନାମକ ବ୍ୟକ୍ତି ସେ ହଳ କରୁଥିଲେ। ହଳ କଲା ବେଳେ ତାଙ୍କୁ ଗୋଟେ ପଥର ବାଜିଥିଲା ତାଙ୍କ ଲଙ୍ଗଳରେ ଏବଂ ଲଙ୍ଗଳ ଭାଙ୍ଗି ଯାଇଥିଲା। ଏବଂ ସେ ଗ୍ରାମବାସୀଙ୍କୁ ସବୁ ଡାକିକି ଏକତ୍ରିତ କରିଥିଲେ। ଏକତ୍ରିତ କଲା ପରେ ସେ ପଥର ଉପରେ ରକ୍ତ ବାହାରିବାର ଦେଖିଥିଲେ ଏବଂ କିଛି ସମୟ ଭିତରେ ସେଥିରୁ ଆହା ନାମକ ଶବ୍ଦ କରି ପ୍ରଭୁ ଶିବ ତା ଭିତରୁ ନିର୍ଗତ ହେଇଥିଲେ ଏବଂ ଏଠି ଲିଙ୍ଗଟି ଜାତ ହେଇଥିଲା। ଏବେ ବି ସେ ଲିଙ୍ଗରେ ସେ ଦାଗ ରହିଛି। ସେଥିପାଇଁ ଏହାର ନାଁ ହେଇଛି ଆରଡ଼ି। ଆ ନାମକ ରଡ଼ି ଦେଇ ଶିବ ଏଠୁ ନିର୍ଗତ ହେଇଥିଲେ, ସେଥିପାଇଁ ଆରଡ଼ି ରହିଛି। ଦେଖିପାରୁଥିବେ ବହୁତ ଭିଡ଼ ଅଛି ନୂଆ ବର୍ଷ ପାଇଁ। ସବୁ ବହୁତ ପର୍ଯ୍ୟଟକ ମାନେ ଆପଣମାନେ ଆସିଛନ୍ତି। ଶୁଣିପାରୁଥିଲେ ଏବେ ସମସ୍ତ ଘଟଣା। ଏଠି ମାନସିକ ରଖିଲେ ଗୋଟିଏ ବୃକ୍ଷ ଅଛି, ଯେଉଁଠାରେ ସବୁ ନାଲି କପଡ଼ା ବନ୍ଧାଯାଏ। ଯେଉଁମାନେ ମାନସିକ ରଖନ୍ତି ତାହା ପୂରଣ ହେବାର ଏଠି ଗୋଟେ ପରମ୍ପରା ରହିଛି। ପୋଖରୀଟି ଖୁବ୍ ସୁନ୍ଦର ଭାବରେ ପରିଷ୍କାର ରହିଛି, ଭଲ ଲାଗୁଛି। ଏଠି ଆମର କିଛି ସବସ୍କ୍ରାଇବର ବି ଦେଖାଯାଇଥିଲେ। ଏ ଦେଖିପାରୁଥିବେ ସେ ବୃକ୍ଷଟି ବହୁତ ଶ୍ରଦ୍ଧାଳୁମାନେ ତାଙ୍କର ମାନସିକ ପୂରଣ ପାଇଁ ବାନ୍ଧିଛନ୍ତି।
ଏଠି ଏକ ବିଶାଳ ମୂର୍ତ୍ତି ରହିଛି ଶିବଙ୍କର। ତ ଆମେ ତ ଏବେ ଦର୍ଶନ କରି ଘରକୁ ଫେରୁଛୁ। ତ ଆପଣମାନେ ବି ଯଦି କେବେ ଆସୁଛନ୍ତି ତ ସମ୍ପୂର୍ଣ୍ଣ ଦର୍ଶନ କରି ଯାଆନ୍ତୁ। ଆଜି ତ ଭିଡ଼ ଥିଲା, ଆମେ ସବୁ ଆହୁରି ଭିତରେ ମୂର୍ତ୍ତି ଦେଖି ପାଇଲୁନି। ତ ନେକ୍ସଟ ବ୍ଲଗ୍ରେ ଆମେ ନିଶ୍ଚିତ ଦେଖିବା ପାଇଁ ଚେଷ୍ଟା କରିବୁ।